ଆଜି ଘରକୁ ଆମର ସମସ୍ତେ ଅଛନ୍ତି, ଭାଇନା, ପିଙ୍କୁ, ବଡ଼ବୋଉ, ବର୍ଣ୍ଣନା, ମଉସା, ମାଉସୀ ସମସ୍ତେ। ତ ହ୍ୟାଲୋ ଗାଇସ୍, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ତ ଆଜିର ବ୍ଲଗ୍ରେ ଆଜି ଆମ ଘରେ ଆଜି ସମସ୍ତେ ଆସିଛନ୍ତି, ଭାଇନା, ପିଙ୍କୁ, ବଡ଼ବୋଉ, ବର୍ଣ୍ଣନା, ତାପରେ ଆମର ମଉସା, ମାଉସୀ ସମସ୍ତେ ଆସିଛନ୍ତି ଆଜି। ଆଉ ସମସ୍ତେ ଆସିସାରିଲା ପରେ ଘର ଆଜି ପୁରା ଫୁଲ୍। ତାପରେ ଆଜି ମାଛ ହେଇଥିଲା, ମାଛକୁ ଚିଙ୍ଗୁଡ଼ି ହେଇଥିଲା। ତାପରେ ବଡ଼ବୋଉ ଏପଟେ ମାଛ ଭଜା ସାରିକି ତାପରେ ଗ୍ରେଭି ପାଇଁ ସବୁ ରେଡ଼ି କରିଦେଇଥିଲି। ତାପରେ ପିଆଜ ଫାଜ ପକେଇକି ଗ୍ରେଭି କଷା କଷି ଚାଲିଲା। ତାପରେ ହେଉଛି ଆମର ଆଉ କିଛି ସମୟ ଗଲେ ମାଛ ତରକାରୀ ହେଇଯିବ। ତାପରେ ବସି ସମସ୍ତେ ଖାଇବୁ ଆଉ। ତାପରେ ମାଛ ତରକାରୀ ହେଇଗଲା ପ୍ରସ୍ତୁତ। ତାପରେ କିଛି ସମୟ ପରେ ଆମେ ବସିଥିଲୁ। ତାପରେ ଆମେ ସମସ୍ତେ ବସିକି ଖାଇବା ପିଇବା ଷ୍ଟାର୍ଟ କରିଥିଲୁ। ଖାଇଲା ସବୁ ବଢ଼ା ହେଇଗଲା, ମାଛ ତରକାରୀ, ଭାତ, ତାପରେ ହେଇଥିଲା ପଣସ, ଡାଲି, ଆଉ ଗୋଟେ ହେଇଥିଲା ରୋହି ମାଛକୁ ଚୁଙ୍ଗୁଡ଼ି, ତାପରେ ପୁଣି ପାଣି ଆଖିଆ। ତାପରେ ମୁଁ ବସିକି ଖାଇବା ଆଜି ପୁରା ବହୁତ ଟେଷ୍ଟ ଥିଲା, ବଡ଼ ମସ୍ତ ଥିଲା। ତାପରେ ସମସ୍ତଙ୍କର ଆମର ଖାଇବା ସରିଲା ପରେ ତାପରେ ମୁଁ ବାସନ ଗୋଟି ନେଇକି ଚାଲିଲି ଫୋପାଡ଼ିବାକୁ ପତରେ ଆଜି ଖାଉଥିଲି, ପତରେ ନେଇକି ଫୋପାଡ଼ିବାକୁ ଗଲେ। ତାପରେ ଗୋଲୁ ସେଠି ଆସିଥିଲା, ଗୋଲୁ ପକେଇଥିଲି, ଗୋଲୁ ତାପରେ ବସିଲେ, ଗୋଲୁର ଆଉ ଗୋଟେ କୁକୁଡ଼ା ଥିଲା। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କ'ଣ ରହିଲୁ ପୁଣି ନେକ୍ସଟ ବ୍ଲଗ୍ରେ।